କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ମୁମ୍ବାଇ ପଞ୍ଚାୟତର ସୁନାବେଡ଼ ଗାଁ ସହ ପଡ଼ୋଶୀ ଆନ୍ଧ୍ର ପାଞ୍ଚଟି ଗ୍ରାମବାସିନ୍ଦାଙ୍କ ମଧ୍ୟରେ ପଟା ଜମି ଏବଂ ଜଙ୍ଗଲ ଜମିକୁ ନେଇ ବିବାଦ ଜାରି ରହିଛି। ଏହି ବିବାଦ ଥମିନଥିବା ବେଳେ ଆଜି ସ୍ଥାନୀୟ ନେତା ବିଧାୟକ ପ୍ରୀତମ ପାଢ଼ୀ ଏବଂ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଉପଜିଲ୍ଲାପାଳ ପହଞ୍ଚି ସୀମା ନିର୍ଦ୍ଧାରଣ କାର୍ଯ୍ୟ ତଦାରଖ କରିଛନ୍ତି। ତେବେ ସୀମା ନିର୍ଦ୍ଧାରଣରେ ହେଉଥିବା ବିଳମ୍ବକୁ ବିରୋଧ କରିବା ସହ ଅତି ଶୀଘ୍ର ସୀମା ନିର୍ଦ୍ଧାରଣ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। राज्य सरकार सचेतन अच्छा से तो आम अफिसर मैंने घन घन आसमी समाधान कमी समाधान जिते दिन पर्यटन आंध्र साइड से आसिक जगह आइडेंटिफाई न करेंगे से दिन पर्यटन रही।